ଏତେ ସଂଖ୍ୟାରେ ଧରି ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଶୁଣୁଛନ୍ତି। ଆପଣମାନେ ଅତିଥି ସତ୍କାର କରିଛନ୍ତି, ଚା ଜଳପାନର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ଅନୁରୋଧ କରିବି ଆପଣମାନେ ଏହି କାର୍ଯ୍ୟକ୍ରମ ଶୁଣିବା ସାଙ୍ଗେ ସାଙ୍ଗେ ଯଦି ଅନୁଭବ କରିଥାନ୍ତି ନା ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆମ ସହ ଯୋଗାଯୋଗ କରିବେ। ଆପଣମାନେ ଏହି କଳିଯୁଗର ସାଧୁବାଡ଼ି ଶୁଣୁଛନ୍ତି, ମାଳିକାର କଥା ଶୁଣୁଛନ୍ତି, କଥାରେ ଅଛି ଅନୁଷ୍ଠାନର ମଣ୍ଡଶିଳ୍ପୀ ଭୁବନେଶ୍ୱର।